ନମସ୍କାର, ସିନିସ୍ କ୍ରିଏଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କଖାରୁ ଫୁଲ ପିଠଉ କରିକି ଦେଖେଇବି। କଖାରୁ ଫୁଲ ପିଠଉ କରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। କିଛି ପିଆଜ ଆଉ କଟା ଯାଇଥିବା, ଛେଚା ଯାଇଥିବା ରସୁଣ ଆଉ ଲଙ୍କାକୁ ମୁଁ ଚପ୍ ଆକାରରେ କାଟି ଦେଇଛି, ଆଉ ଚାଉଳ ଗୁଣ୍ଡ, ଚାଉଳକୁ ଏହିପରି ଭାବରେ ମୁଁ ବାଟି ଦେଇଛି, ଦେଖନ୍ତୁ। ତାପରେ ଏଠି ଯେଉଁ କଖାରୁ ଫୁଲ ରଖିଛି, କଖାରୁ ଫୁଲକୁ ମୁଁ ଭଲ ଭାବରେ ଧୋଇକି ସଫା କରିଦେଇଛି। ତା ମଝିରେ ଯେଉଁ କେଶରଟା ଅଛି ତାକୁ ବାହାର କରିଦେଇଛି, ଦେଖନ୍ତୁ। ଏହିପରି ଭାବରେ ଆପଣ କେଶରକୁ ବାହାର କରିକି ତାକୁ ଭଲସେ ସଫା କରିକି ଧୋଇକି ତାକୁ କଖାରୁ ଫୁଲ ପିଠଉ କରିପାରିବେ। ଦେଖନ୍ତୁ, ତା ଭୁଣ୍ଡି ବି ହେଇଛି। ପ୍ରଥମେ ଆପଣ ଏକ ପ୍ୟାନ୍ ବସାନ୍ତୁ। ପ୍ୟାନ୍ ଯେତେବେଳେ ଗରମ ହେଇ ଆସିବ, ତେଲ ପକାନ୍ତୁ। ତେଲ ପକାଇ ସାରିଲା ପରେ ଆପଣ ଏହିପରି ଭାବରେ ଫୁଲକୁ ସେ ବେଟରରେ ଡିପ୍ କରନ୍ତୁ। ଡିପ୍ କରିକି ଆପଣ ଗୋଟେ ଗୋଟେ ଫ୍ରାଏ କରନ୍ତୁ। ମୁଁ ଏଠି ସାଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ସାଲୋ ଫ୍ରାଏ କରିଦେଇଛି। ଆପଣ ଏହିପରି ଭାବରେ ଗୋଟେ ଗୋଟେ ବେଟରରେ ଡିପ୍ କରିକି ଆପଣ ବୁଡ଼ି ଫ୍ରାଏ କରନ୍ତୁ, ସାଲୋ ଫ୍ରାଏ କରନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କରୁଛି। ମାନେ ବର୍ତ୍ତମାନ ମୁଁ ଏଠି 3ଟା ପକେଇଲି, ଆପଣ ଚାହିଁଲେ ଗୋଟେ ଗୋଟେ ବି କରିପାରିବେ। ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ଆପଣ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଲେଉଟେଇ ଦେବି। ଏବେ ଦେଖନ୍ତୁ, ଟିକେ ବ୍ରାଉନ୍ ପଡ଼ିଯାଇଛି। ଏହିପରି ଭାବରେ ଆପଣ ସବୁତକ କଖାରୁ ଫୁଲକୁ ପିଠଉ କରିପାରିବେ। ମୁଁ ଆଉ ଟିକେ ତେଲ ପକାଇକି ତାକୁ ପୁଣି ଥରେ କରିନେବି, ଆଉ ଯାହା ବଳିଛି ମୋର କଖାରୁ ପିଠଉ। ବର୍ତ୍ତମାନ ଆମର ହେଇଗଲା କଖାରୁ ଫୁଲ ପିଠଉ।